ଆଜ୍ଞା, ରାଣୀ ପଣ୍ଡା ସବୁବେଳେ ସତ କଥା କହେ ବୋଲି ଲୋକଙ୍କର ଜାଗାରେ ବାଜେ। ସେମିତି ଆଜି ମୁଁ ଆଉ ଗୋଟିଏ କଥା କହୁଛି। ଯେଉଁ ସମାଜରେ ଗୋଟେ ମାଆକୁ, ଗୋଟେ ଭଉଣୀକୁ, ଗୋଟେ ଝିଅକୁ ବେଶ୍ୟାର ଆଖ୍ୟା ଦିଆଯାଉଛି, ତାକୁ ବଦନାମ କରାଯାଉଛି, ପୁଣି ସେଇ ମାଆର ଦୁଆରୁ ମାଟି ଆଣି ଆଉ ଗୋଟିଏ ମାଆର ମୂର୍ତ୍ତି କେମିତି ସ୍ଥାପନ ହେଉଛି? ଆଜ୍ଞା, ଆପଣମାନେ ତ ସମସ୍ତେ ଜାଣିଥିବେ, ଗୋଟେ ବେଶ୍ୟା ଦୁଆରୁ ମାଟି ଆଣିଲେ ମା ଦୁର୍ଗତି ନାଶିନୀଙ୍କର, ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ ହୁଏ। ତାହେଲେ ଆପଣମାନେ କୁହନ୍ତୁ ଆଜ୍ଞା, ଏ ସମାଜ ଖରାପ, ସମାଜର ଭୁଲ, ନା ଗୋଟିଏ ମା, ଗୋଟେ ଭଉଣୀ, ଗୋଟେ ଝିଅର ଭୁଲ, ନା ଗୋଟିଏ ମା, ଗୋଟେ ଝିଅ, ଗୋଟେ ଭଉଣୀ ଖରାପ? ଏଠି କାହିଁକି ବିନା ଦୋଷରେ ଗୋଟିଏ ମାଆକୁ, ଗୋଟେ ଭଉଣୀକୁ, ଗୋଟେ ଝିଅକୁ ଏତେ ବଦନାମର ଶିକାର ହେବାକୁ ପଡ଼େ? କାହିଁକି ଗୋଟେ ନାରୀ ଏତେ ମାତ୍ରାରେ ଅପମାନ ମୁଣ୍ଡେ ମୁଣ୍ଡେଇ ତାକୁ ବଞ୍ଚିବାକୁ ପଡ଼େ ବିନା ଦୋଷରେ ବି?